ଏ ବର୍ଷ ଦଶହରାରେ ଗୁରୁବାର ପଡ଼ୁଥିବାରୁ ଏକ ମହାସଂଯୋଗ ହେବାକୁ ସୃଷ୍ଟି ହେବାକୁ ଯାଉଛି, ଯାହାକି ସୁଦଶା ବ୍ରତ ନାମରେ ବିଦିତ। ଏହି ଦିନ ଆପଣମାନେ ଏକ ଗୁଆ, ଏକ କଉଡ଼ି ଆଣନ୍ତୁ, ତାକୁ ଗଙ୍ଗାଜଳ ଏବଂ ହଳଦୀ ପାଣିରେ ଧୋଇ ଦିଅନ୍ତୁ। ଏକ ହଳଦିଆ କପଡ଼ାରେ ଗୁଡ଼ାଇ ଆପଣଙ୍କ ପର୍ସ କିମ୍ବା ପକେଟ୍ କିମ୍ବା ବାକ୍ସରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଧୀରେ ଧୀରେ ସଞ୍ଚୟ, ଧନର ସଞ୍ଚୟର ରାସ୍ତା ଆପେ ଆପେ ଖୋଲିଯିବ। କିଛି କିଛି ସଞ୍ଚୟ ନିଶ୍ଚିତ ହେବ। ମୁଁ କହୁନି ଆପଣମାନେ ରୋଜଗାର ନ କରିକି, ଏହି ଉପାୟ କରିକି ଖାଲି ଶୋଇକି ରହିବେ, ଯଦି ଆପଣଙ୍କ ଧନ ବଢ଼ିଯିବ, ଧନ ହେଇଯିବ, ସେ କଥା କହୁନି। ଆପଣମାନେ ଏହା କରିବା ଦ୍ୱାରା ଯେଉଁମାନେ ରୋଜଗାର କରୁଛନ୍ତି କିନ୍ତୁ ଖର୍ଚ୍ଚ ବେଶୀ ହେଇଯାଉଛି, ସଞ୍ଚୟ କରିପାରୁନାହାନ୍ତି, କିମ୍ବା ରୋଜଗାର ତୁଳନାରେ ଅଧିକ ଖର୍ଚ୍ଚ ହେଇ ଆପଣଙ୍କ ଋଣ ବଢ଼ି ବଢ଼ି ଯାଉଛି, ସେଥିପ୍ରତି ଆପଣ ଏଇଟା କଲେ କରି ଏଇ ଉପାୟ କରିବା ଦ୍ୱାରା ଧୀରେ ଧୀରେ ସଞ୍ଚୟର ମାପ ଆସିଯିବ, ଲକ୍ଷ୍ମୀଙ୍କର କୃପା ହେବ ଆପଣଙ୍କ କାନ୍ଧରେ, ଆପଣଙ୍କ ଗୃହରେ ଲକ୍ଷ୍ମୀ ବାସ କରିବେ।